ନମସ୍କାର, ମୁଁ ଆଜି ଚୁଡ଼ା ଘଷା କରିକି ଆପଣମାନଙ୍କୁ ଦେଖାଇବି। ରଥ ସମୟରେ ଚୁଡ଼ା ଘଷା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବାହୁଡ଼ା ପରଦିନ ଯିଏ ଏକାଦଶୀ ପଡ଼େ ତାକୁ ହରିଶୟନା ଏକାଦଶୀ ବୋଲି କୁହାଯାଏ। ଆମ କାଳିଆ ଭାରି ଅନ୍ନପ୍ରିୟ, ଯେହେତୁ ରଥରେ ସଙ୍କୁଡ଼ି ଭୋଗ ହୁଏନି, ଚୁଡ଼ାକୁ ଏଠି ଅନ୍ନ ହିସାବରେ ଗ୍ରହଣ କରାଯାଏ ଏବଂ ଠାକୁରଙ୍କ ପାଖରେ ଚୁଡ଼ା ଘଷା ଭୋଗ ଲାଗି କରାଯାଏ। ସାଧାରଣତଃ ଚୁଡ଼ା ଘଷାରେ ଆମେ ଗୋଲମରିଚ ଓ ଚିନିର ବ୍ୟବହାର କରିଥାଉ, ମାତ୍ର ଏଇଠି ଆମେ ଗୁଡ଼ ଏବଂ ମସଲା ହିସାବରେ ଜାଇଫଳ, ଲବଙ୍ଗ ଏବଂ ଅଳେଇଚର ବ୍ୟବହାର କରିବା। ଚୁଡ଼ା ଘଷା ତିଆରି କରିବା ପାଇଁ ମୁଁ ଏଠି ଚୁଡ଼ା, ଘିଅ, ଗୁଡ଼, ନଡ଼ିଆ କୋରା, ମସଲା ଏବଂ ଅଳ୍ପ କର୍ପୁର ନେଇଛି। ମୁଁ ଏଠି ନେଇଥିବା 2 କପ୍ ଚୁଡ଼ାକୁ ଗୁଣ୍ଡ କରିଦେଇଛି। ତାକୁ ଆମେ ପୁରା ପାଉଡର ଭଳିଆ କରିବାନି, ଟିକେ ଖଦଡ଼ା ରଖିବା। ବର୍ତ୍ତମାନ ଏହି ଚୁଡ଼ା ଗୁଣ୍ଡରେ ନେଇଥିବା ଲବଙ୍ଗ, ଜାଇଫଳ, ଅଳେଇଚର ଗୁଣ୍ଡକୁ ଦେଇଦେବି। ଅଧା କପ୍ ଗୁଡ଼କୁ ବି ଏଥିରେ ଦେଇଦେବି। ବର୍ତ୍ତମାନ 2 ହାତରେ ଏହାକୁ ଭଲ ଭାବରେ ଘଷିବା, ଯେମିତି ଚୁଡ଼ା ଆଉ ଗୁଡ଼ ଭଲସେ ମିଶିଯିବ। ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ନେଇଛି। ଏବେ ଘିଅକୁ ବି ଚୁଡ଼ା ସହିତ ଭଲ ଭାବରେ ମିଶାଇଦେବା। 2 ହାତରେ ପୁରା ଭଲ ଭାବରେ ଘଷିବା, ଯେମିତି ଚୁଡ଼ା ଆଉ ଘିଅ ପରସ୍ପର ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ନେଇଥିବା 1 କପ୍ ନଡ଼ିଆ କୋରାକୁ ମୁଁ ଏଥିରେ ଦେଇଦେଲି। ନଡ଼ିଆ କୋରାକୁ ବି ଭଲ ଭାବରେ ମିଶାଇଦେବା। ଏବେ ମଧ୍ୟ 2 ହାତରେ ଆମେ ଚୁଡ଼ାକୁ ଘଷିବା। ଆମେ ଯେତେ ଭଲରେ ଘଷିବା ଓ ସବୁ ଜିନିଷକୁ ଯେତେ ଭଲରେ ମିଶାଇ ପାରିବା, ଚୁଡ଼ା ଘଷାଟା ସେତିକି ସୁଆଦିଆ ଲାଗିବ। ଚୁଡ଼ା ଘଷା ପୁରା ହେଇଗଲା ପରେ ଆମେ ସେଥିରେ 1 ପିଞ୍ଚ ଖାଇବା କର୍ପୁର ଦେଇଦେବା ଆଉ ତାକୁ ପୁଣି ଭଲ ଭାବରେ ମିଶାଇଦେବା। ଏବେ ଆମର ଚୁଡ଼ା ଘଷା ତିଆରି ହେଇଗଲା।